ଦେଖନ୍ତୁ, ମୁଁ ଆଳୁକୁ ଏଠି କଢ଼େଇରେ ଭାଜି ନେଉଛି। ଆଳୁ ଆମର ହେଇଗଲାଣି, ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଯାଇଛି। ମୁଁ ଗୋଟେ ଜାଗାରେ କାଢ଼ି ନେଉଛି। କାଢ଼ି ନେଲା ପରେ ସେଇ ତେଲରେ ମୁଁ 2ଟା ତେଜପତ୍ର ଆଉ ଖଣ୍ଡେ ଅଳେଇଚ, ଗୋଟେ ଡାଲଚିନି ଖଣ୍ଡେ ଆଉ ଅଳେଇଚ ଗୋଟେ ଫୁଟେଇ ଦେବି। ଏବେ ସେଥିରେ ମୁଁ କଟା ପିଆଜ ଦେଇଦେବି। କଟା ପିଆଜକୁ ଟିକେ ଗୋଳେଇକି ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ଶୀଘ୍ର ହେଇଯିବ। ଏବେ ଆମର ପିଆଜ ଭଲ ଭାବରେ ବ୍ରାଉନ୍ ହେଇଗଲେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବି। ଏବେ ପିଆଜ ଆମର ହେଇଗଲାଣି। ମୁଁ ସେଥିରେ ଏବେ ଅଦା, ରସୁଣ, ଟମାଟୋ ପେଷ୍ଟ ଦେଇଦେଉଛି ଆଉ ଜଗ୍ ଟିକେ ଧୋଇ ଦେଇକି ପାଣି ଟିକେ ଦେଇଦେଉଛି। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ସେଥିରେ ଏବେ ଲଙ୍କା ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ ନେଇକି ଟିକେ ଭଲ ଭାବରେ ଗୋଳେଇ ନେଉଛି। ତାପରେ ମୁଁ ସେଥିରେ ଜିରା, ସରି, ଧନିଆ ଗୁଣ୍ଡ 2 ଚାମଚ ଦେଇଦେବି। ମୁଁ ଜିରା ଗୁଣ୍ଡ ନିଏନି, ଆପଣଙ୍କ ଇଚ୍ଛା ହେଲେ ଆପଣ ନେଇପାରିବେ। ଧଣିଆ ଦେଇକି ତାକୁ ଭଲ ଭାବରେ ଗୋଳେଇକି ଘୋଡ଼େଇ ନେବି ମିଡ଼ିୟମ୍। ତାପରେ ସେଥିରେ ମୁଁ ଚିକେନ୍ ଦେଇଦେବି। ଚିକେନ୍ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଦେଇକି ଭଲ ଭାବରେ ଗୋଳେଇ ନେବି। ଗୋଳେଇକି ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଅଧ ଘଣ୍ଟା ପର୍ଯ୍ୟନ୍ତ କଷିବି। ଯେତେ ଆପଣ ମସଲା କଷିବେ, ଚିକେନ୍ର ସ୍ୱାଦ ବଢ଼ିଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇକି ଏବେ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ମିଡ଼ିୟମ୍ ଫ୍ଲେମ୍ କରିଦେବି। ଆପଣଙ୍କର ଚିକେନ୍ଟା ଦେଖିବେ। ଦେଖନ୍ତୁ, ଆମର ଚିକେନ୍ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ତଥାପି ମୁଁ ଆହୁରି ଭଲ ଭାବରେ କଷିବି। ସେଥିରେ ଏବେ ମୁଁ ଭଜା ଆଳୁକୁ ଦେଇଦେଉଛି। ଦେଇ ଦେଇକି ଭଲ ଭାବରେ ଗୋଳେଇକି ଏବେ ପୁଣି କଷିବି। ମସଲା ଆମର ଚିକେନ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ମୁଁ ପାଣି ଦେଇଦେବି। ପାଣି ଦେଇ ଦେଇକି ଘୋଡ଼େଇ ଦେବି। ହାଇ ଫ୍ଲେମ୍ରେ ଫୁଟିଗଲେ ତାପରେ ମୁଁ ଫ୍ଲେମ୍ ଲୋ କରିକି ଆଉ 10 ମିନିଟ୍ ପାଇଁ ବସାଇଦେବି। ତାପରେ ମୁଁ ରୁଟି କରିବି। ରୁଟି ଆପଣଙ୍କର ଯଦି ଫୁଲୁନି କିମ୍ବା କୌଣସି ଅସୁବିଧା ହେଉଛି, ଦେଖନ୍ତୁ, ମୁଁ ରୁଟି ଆପଣଙ୍କୁ କରିକି ଦେଖେଇଦେବି, କେତେ ସୁନ୍ଦର ଭାବରେ ରୁଟି ଆମର ଫୁଲିଯିବ। ଦେଖନ୍ତୁ, ଏପଟେ ମୁଁ ଚିକେନ୍ ଗୋଳେଇ ଦେଉଛି। ଗୋଳେଇ ଦେଇକି ପାଣି ଆପଣଙ୍କ ଅନୁସାରେ ଆପଣ ଦେବେ। ମୋତେ ଝୋଳ ଅଳ୍ପ ଦରକାର ଥିଲା, ସେଥିପାଇଁ ମୁଁ ପାଣି ଅଳ୍ପ ଦେଇକି ଘୋଡ଼େଇ ଦେଇଛି। ଏପଟେ ତାୱା ଆମର ତାତି ଯାଇଥିଲା। ମୁଁ ରୁଟି ପକାଉଛି। ଦେଖନ୍ତୁ, ରୁଟି ଆମର ହାଲକା ହେଇଗଲେ ଆମେ ନଉଟେଇ ଦେବା। ନଉଟେଇକି ମୁଁ ସାଇଡ଼୍ ଗୁଡ଼ାକ ଟିକେ ପ୍ରେସ୍ କରିଦେଉଛି। ପ୍ରେସ୍ କଲେ କଞ୍ଚା ରହିବନି ସାଇଡ଼୍ ଗୁଡ଼ାକ। ତାପରେ ଆମର ରୁଟିଟା ହେଇଗଲାଣି। ମୁଁ ଏବେ ସେକି ନେବି ତାକୁ। ଦେଖନ୍ତୁ, ସେକାରେ ଏମିତି ପଟେ ପଟେ ସେକିବେ, ବହୁତ ହି ରୁଟି ଭଲ ହେବ ଆମର, କଞ୍ଚା ହେବନି, ବହୁତ ହି ଭଲ ଫୁଲିବ। ଦେଖନ୍ତୁ, ବଢ଼ିଆ ସେ ଫୁଲି ଯାଉଛି। ମୁଁ ତାୱାରେ ଟିକେ ଟିକେ ପ୍ରେସ୍ କରି ନେଉଛି, ଯେହେତୁ ଭଲ ଫୁଲିଯିବ। ଦେଖନ୍ତୁ, କେଡ଼େ ସୁନ୍ଦର ଭଲ ଭାବରେ ଫୁଲି ଯାଇଛି। ମୁଁ ଆଉ ଗୋଟେ ରୁଟି କରିକି ଆପଣଙ୍କୁ ଦେଖେଇଦେବି। ଏବେ ରୁଟି ଦେଇଦେବି ଗୋଟେ। ଗୋଟେ ହେଲେ ଟିକେ ନଉଟେଇ ନେଉଛି। ଦେଖନ୍ତୁ, ଅଳ୍ପ ଟିକେ ହେଲେ ଆପଣ ନଉଟେଇ ନେବେ, ବେଶୀ ତତେଇବେନି। ମୁଁ ପ୍ରେସ୍ କରିକି ଫେରେ ରୁଟିଟା ସେକି ନେଉଛି। ରୁଟିଟା ସେକିଲା ବେଳେ ମୁଁ ତାୱାରେ ପ୍ରେସ୍ କରି ନେଉଛି, ରୁଟିଟା ଭଲ ଭାବରେ ଫୁଲିଯିବା ପାଇଁ। ଦେଖନ୍ତୁ, ଚିକେନ୍ ବି ଆମର ଏପଟେ ହେଇଗଲାଣି। ମୁଁ ଏବେ ଚିକେନ୍ ଗ୍ୟାସ୍ ଅଫ୍ କରିଦେବି। ଲାଷ୍ଟରେ ମୁଁ ସେଥିରେ ଟିକେ ଗରମ ମସଲା ଦେଇ ଦେଇଛି। ହେଇଗଲାଣି। ଏଇଟା ବୁଧବାର ରାତିର କାଲି ଆଉ କାଲି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ବହୁତ କଷ୍ଟରେ ଭିଡ଼ିଓ କରୁଛି, ଝାଳ ପୁରା ହୋଇଗଲେଣି ଗରମରେ। ଦେଖେଇ ଦେଉଛି ଚିକେନ୍ର ଲୁକ୍ କେମିତି ଦେଖାହେଉଛି।